କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଏ ସପ୍ତାହରେ ଧର୍ମ ଉପରେ ଆସ୍ଥା ବିଶ୍ୱାସ ରଖିବେ ଅଧିକ ଏବଂ ପିତାଙ୍କ ସାହାଯ୍ୟ ସହଯୋଗ ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିବେ। କମ୍ ପରିଶ୍ରମରେ ବଡ଼ ଧରଣର ସଫଳତା ପ୍ରାପ୍ତ ହେବ ଏବଂ କିଛି ବିବାଦ ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି। କୋର୍ଟ କଚେରୀ ଇତ୍ୟାଦି ସମସ୍ୟା ଆସିବ ଏବଂ ପୂର୍ବରୁ ଚାକିରି ପାଇଁ କରିଥିବା ପରିଶ୍ରମ ପ୍ରୟାସର ସଫଳତା ମିଳିବ। ନୂତନ କର୍ମପ୍ରାପ୍ତିର ଅବସର ଲକ୍ଷ୍ୟ କରିବେ। ପରିବାରରେ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। କୌଣସି ଅଧୁରା କାର୍ଯ୍ୟରେ ସଂଘର୍ଷ କରି ସଫଳତା ମଧ୍ୟ ପାଇବେ। କର୍ମକ୍ଷେତ୍ରରେ ବିବାଦ ସମସ୍ୟା ରହିବ। କୌଣସି ଚକ୍ରାନ୍ତର ମଧ୍ୟ ଶିକାର ହୋଇପାରନ୍ତି। କରୁଥିବା ଚାକିରିକୁ ମଧ୍ୟ ଛାଡ଼ିବା ପାଇଁ ଚିନ୍ତା କରିବେ। ଆପଣ ସରକାରୀ ଚାକିରି କରୁଥିବା ବ୍ୟକ୍ତିମାନେ ଉନ୍ନତି କରିବେ। ଚାକିରିରେ ପଦୋନ୍ନତିର ମଧ୍ୟ ଯୋଗ ଲକ୍ଷ୍ୟ କରିବେ। ଆୟ ତୁଳନାରେ ବ୍ୟୟ ଅଧିକ ରହିବ। ଅଚାନକ ଧନ ଲାଭ କରିବାର ଯୋଗ ରହୁଛି। ବିଦେଶରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ ଅଭୂତପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ। ବ୍ୟାପାର କରୁଥିବା ବ୍ୟକ୍ତିମାନେ ବ୍ୟାପାରରେ କମ୍ ଅର୍ଥ ଲଗାନ୍ତୁ। ନିଜର କିଛି ଆଶା ସ୍ୱପ୍ନକୁ ମଧ୍ୟ ପୂରଣ କରିବାର ଅବସର ମିଳିବ ଏବଂ କିଛି ବିଳମ୍ବ ମଧ୍ୟ ଲକ୍ଷ୍ୟ କରିବେ ଏବଂ ବଡ଼ମାନଙ୍କ ସହିତ ସମ୍ପର୍କରେ ତିକ୍ତତା ବଢ଼ିବ। ସମାଜରେ ନିଜର ସମ୍ମାନ କମିବ। ରାଜନୀତି କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ପୈତୃକ ସମ୍ପତ୍ତିରେ ସୁଖ ପୂର୍ଣ୍ଣ ଭାବରେ ପ୍ରାପ୍ତ ହେବ। ସମ୍ପତ୍ତି କ୍ରୟ ବିକ୍ରୟ ପାଇଁ ମଧ୍ୟ ସଂଘର୍ଷ କରିବେ। ସପ୍ତାହରେ କୌଣସି ନୂତନ କାର୍ଯ୍ୟକୁ ପ୍ରାରମ୍ଭ କରି ସଫଳତା ଅର୍ଜନ କରିବେ। ପ୍ରେମ ସମ୍ପର୍କରେ ମଧୁରତା ବିଶ୍ୱାସ ବଢ଼ିବ। ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ ମଧ୍ୟ କରିବେ। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖଶାନ୍ତି ରହିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟକୁ ନେଇକି କିଛି ଚିନ୍ତା ରହିବ। ପ୍ରତିକାର କରନ୍ତୁ। ଏ ସପ୍ତାହରେ ଓଂ ନମଃ ନାରାୟଣାୟ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ସଂଖ୍ୟା 9। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।